ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ପଡ଼ିଆପାଲି ଗାଁ ଲେଡ୍ ସୁକ୍ତେଲ ଡ୍ୟାମ୍ ଅନ୍ତର୍ଭୁକ୍ତ। ଗତ ଏପ୍ରିଲ 2013ରୁ ଲେଡ୍ ସୁକ୍ତେଲ ଡ୍ୟାମ୍ର କାମ ଆରମ୍ଭ ହେବା ଦ୍ୱାରା ପଡ଼ିଆପାଲି ଗାଁରୁ ପାଖରେ ହିଁ ବ୍ଲାଷ୍ଟିଂ ହେଉଛି। ବ୍ଲାଷ୍ଟିଂ ହେବା ଦ୍ୱାରା ସ୍କୁଲର ଛାତ୍ର ଅଚ୍ୟୁତ ଗର୍ତିଆ ସାଙ୍ଗରେ 40 ଜଣ ଛାତ୍ରଛାତ୍ରୀ ଓ ଗାଁର 300 ପରିବାର ଏହି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପାଠ ପଢ଼ିଲା ଟାଇମ୍ରେ ବ୍ଲାଷ୍ଟିଂ ହେଉଛି, ସେଟା କେନ୍ତା ଲାଗୁଛି? ବ୍ଲାଷ୍ଟିଂ ହେଲା ପରେ ଏଇ ସ୍କୁଲ ସ୍କୁଲ ସବୁ ଧସ୍କି ଯାଉଛେ, ଆମେ ଡରି ମରୁଛୁ, ଚମକୁଛୁ। କାରଣ ଲେଡ୍ ସୁକ୍ତେଲ ଡ୍ୟାମ୍ର ହିଡ଼ ପଡ଼ିଆପାଲି ଗାଁର ଟିକେ ତଲେ ହିଁ ଆଶ୍ରୟ ନେଉଛି। ଇ ବ୍ଲାଷ୍ଟିଂ ହେଉଛେ ଯେ ଜହରି ହୋଲ୍ ଫୁଟୁଛେ, ଆମେ ହୋଲ୍ ନି ଫୁଟବା ବୋଲି ବସିଛୁ ବେଲେ ଚମକିଲୁ। ପଡ଼ିଆପାଲି ଗାଁ ସ୍କୁଲର ଇନଚାର୍ଜ ହେଡ଼ ମାଷ୍ଟର ମିଷ୍ଟର ସୁମାଶିର ମିଶ୍ର ଏହି ବ୍ଲାଷ୍ଟିଂ ବିଷୟକୁ ନେଇ ଆପ୍ଲିକେସନ୍ ଦେଇଥିଲେ ଲେସିଆ ବ୍ଲକର ବିଇଓକୁ। ଲେସିଆ ବ୍ଲକର ବିଇଓ ବିଆର୍ସି ଓ ସିଆର୍ସିକୁ ସ୍କୁଲର ସେଇ ବ୍ଲାଷ୍ଟିଂ ଫାଟ ଦେଖିବା ପାଇଁ ପଠାଇଥିଲେ। ସେମାନେ ଫଟୋ ମଧ୍ୟ ଖିଚିକି ନେଇଥିଲେ। ହ୍ୟୁମାନ ରାଇଟ୍ସ କମିଶନର ମଧ୍ୟ ସ୍କୁଲ ଓ ଗାଁକୁ ଏହି ବ୍ଲାଷ୍ଟିଂ ବିଷୟକୁ ନେଇ ପରିଭ୍ରମଣ କରିଥିଲେ, କିନ୍ତୁ ସେ ଗାଁର ଅବସ୍ଥା ଆଜି ବି ସେଇଆ। ତାପରେ ଯେଉଁ ସିମେଣ୍ଟ ପିସ୍ ଗୁଡ଼ାକ ଯେଉଁ ପଡ଼ୁଛି ସେଥିରେ ଏ ବିଲ୍ଡିଂର ବି ମଧ୍ୟ କିଛି ଆମେ ଗ୍ୟାରେଣ୍ଟି ନେଇପାରୁନି। ତାଣେ ଯଦି ମାଡ଼ି ବସେ ତ ଆମେ ବି ଯିବୁ, ପିଲାମାନେ ବି ଯିବେ। ମୁଁ ଆପଣମାନଙ୍କୁ ଅପିଲ୍ କରୁଛି ଯେ ଲେସିଆ ବ୍ଲକର ବିଇଓ ମିଷ୍ଟର ଷଷ୍ଠୀ ଝାଙ୍କରକୁ 9438415804 ଏଇ ନମ୍ବରରେ କଲ୍ କରି ଦବା ପକାନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାର, ଇଣ୍ଡିଆ ଅନହର୍ଡ଼ ପାଇଁ।